କୁକୁର ସହିତ ଗୋଟିଏ ସୁନ୍ଦର ଝିଅର ବିବାହ କାହିଁକି କରାଗଲା? ପଶ୍ଚିମ ଓଡ଼ିଶାର ପାହାଡ଼ ଆଉ ଜଙ୍ଗଲ ମଧ୍ୟରେ ଥିବା ଗୋଟିଏ ଅଲଗା ଗାଁ ନାଁ ଥିଲା ଧଲାପାହାଡ଼ି। ଏହି ଗାଁଟା ସାଧାରଣ ନୁହେଁ। ସକାଳେ ଯେତେବେଳେ ସୂର୍ଯ୍ୟ ଉଠୁଥିଲା ତାର କିରଣ ପାହାଡ଼ର ପଥର ଉପରେ ପଡ଼ି ଧଳା ଆଲୋକ ଚମକୁଥିଲା। ଲୋକ କହୁଥିଲେ ଏହି ଗାଁରେ ଦେବୀଙ୍କ ଆଶୀର୍ବାଦ ଅଛି। ଗାଁ ଚାରିପଟେ ଘନ ଜଙ୍ଗଲ, ମଝିରେ ଛୋଟ ଝରଣା, ଆଉ ରାତ୍ରିରେ ଚନ୍ଦ୍ର ଆଲୋକରେ ସମଗ୍ର ଗାଁ ଏକ ରୂପକଥା ପରି ଲାଗୁଥିଲା। ସେହି ଗାଁରେ ରହୁଥିଲା ଜଣେ ଗରିବ କୃଷକ। ତାର ନାମ ଥିଲା ଗୋପାଳ। ତାଙ୍କର ଜଣେ ମାତ୍ର ଝିଅ, ନାମ ହେଲା ମାଳତୀ। ମାଳତୀ ବହୁତ ସୁନ୍ଦର ଥିଲା, କିନ୍ତୁ ସେ ତାର ସୁନ୍ଦରତା ଠାରୁ ଅଧିକ ତାର ମନ ପାଇଁ ପରିଚିତ ଥିଲା। ସେ ଦୟାଳୁ, ସରଳ ଆଉ ସମସ୍ତଙ୍କୁ ସହାୟତା କରୁଥିଲା। ସମ୍ବଲପୁରୀ ଭାଷାରେ ଲୋକ କହୁଥିଲେ, ମାଳତୀ ଭଲ ଝିଅରେ, ହୃଦୟଟା ହୀରା ପରି। କିନ୍ତୁ ତାର ଜୀବନ ସହଜ ନୁହେଁ ଥିଲା। ଛୋଟବେଳେ ତାର ମା ମରିଯାଇଥିଲା। ଗୋପାଳ ଦିନକୁ ଦିନ କ୍ଷେତରେ କାମ କରି ଘର ଚଲାଉଥିଲା। ମାଳତୀ ଘର କାମ, କ୍ଷେତର କାମ ସବୁ କରୁଥିଲା। ଗୋଟିଏ ଦିନ ସନ୍ଧ୍ୟା ସମୟ, ଆକାଶରେ ଲାଲ ରଙ୍ଗ ପକ୍ଷୀମାନେ ଘରକୁ ଫେରୁଥିଲେ। ମାଳତୀ ଜଙ୍ଗଲକୁ ଗଲା ଜଳ ଆଣିବାକୁ। ହଠାତ୍ ସେ ଶୁଣିଲା ଏକ ଦୁଃଖର ସ୍ୱର, କୁଁ କୁଁ। ସେ ଆଗକୁ ଗଲା, ଦେଖିଲା ଜଣେ କୁକୁର ଆହତ ହୋଇ ପଡ଼ିଛି। ଶରୀରରେ ଗଭୀର ଚୋଟ, ଆଖିରେ ବେଦନା। ମାଳତୀ ତୁରନ୍ତ ବସିଗଲା। ଆରେ ବାପରେ, କେତେ ଦୁଃଖ ପାଉଛୁ। ସେ ତାକୁ ଆଲିଙ୍ଗନ କରି ଘରକୁ ଆଣିଲା। ମାଳତୀ ତାର ଚୋଟ ସଫା କଲା, ଔଷଧ ଲଗାଇଲା, କ୍ଷୀର ଦେଲା। ଦିନ ବିତିଗଲା, କୁକୁରଟି ସୁସ୍ଥ ହେଲା। ମାଳତୀ ତାର ନାମ ରଖିଲା କାଲୁ। ଏବେ କାଲୁ ସବୁବେଳେ ମାଳତୀଙ୍କ ସହିତ ରହୁଥିଲା। ସେ ତାଙ୍କର ଛାୟା ପରି ହୋଇଗଲା। ଗାଁ ଲୋକ ହସୁଥିଲେ, ହେଇ ଦେଖ, ମାଳତୀ ଆଉ ତାର କୁକୁର ସଙ୍ଗୀ। କିନ୍ତୁ ମାଳତୀ କିଛି କହୁନଥିଲା। ଗୋଟିଏ ରାତି ଚନ୍ଦ୍ର ଆଲୋକ ଘର ଭିତରେ ପଡ଼ୁଥିଲା। ମାଳତୀ ଶୋଇଥିଲା। ହଠାତ୍ ସେ ଶୁଣିଲା ମାଳତୀ। ସେ ଉଠିଲା, କେହି ନାହିଁ। ପୁଣି ସ୍ୱର, ମୁଁ କାଲୁ। ମାଳତୀ ଭୟରେ ଦେଖିଲା କାଲୁ ଧୀରେ ଧୀରେ ଆଗକୁ ଆସିଲା। ତାର ଆଖିରେ ଅଜଣା ଚମକ। ମୁଁ ସାଧାରଣ କୁକୁର ନୁହେଁ, ମୁଁ ଜଣେ ରାଜକୁମାର। ମାଳତୀ ଆଶ୍ଚର୍ଯ୍ୟ ହୋଇଗଲା। କାଲୁ କହିଲା, ମୋର ନାମ ଧର୍ମବୀର। ମୁଁ ଚନ୍ଦନଗଡ଼ର ରାଜକୁମାର। ଗୋଟିଏ ଦିନ ମୁଁ ଜଣେ ସାଧୁଙ୍କୁ ଅପମାନ କରିଦେଲି। ସେ ମୋତେ ଅଭିଶାପ ଦେଲେ। ସେ କହିଲା, ରାଜକୁମାର କୁକୁରରେ ପରିବର୍ତ୍ତନ ହୋଇ ରହିବେ। ସେ ପୁଣି ମଣିଷ ହେବେ ନାହିଁ ଯେ ପର୍ଯ୍ୟନ୍ତ ଜଣେ ଝିଅ ତାଙ୍କୁ ସତ୍ୟ ଭାବରେ ଭଲ ପାଇବେ, ତାର ରୂପ କୁକୁରକୁ ଦେଖି ଡରିବେ ନାହିଁ ଏବଂ ସେ ତା ସହ ବିବାହ କରିବେ। ମାଳତୀର ଆଖିରୁ ଲୁହ ଝରିଗଲା। ତୁମେ ଏତେ ଦିନ ଏହା ସହିଲ। କାଲୁ ଧୀରେ କହିଲା, ତୁମେ ମୋ ପାଇଁ ଭଗବାନ। ପରଦିନ ଗାଁରେ ଜଣେ ତାନ୍ତ୍ରିକ ଆସିଲେ। ସେ କହିଲା, ଏହି କୁକୁର ଅଶୁଭ, ଏହା ଘରେ ରହିଲେ ବିପଦ ଆସିବ। ଗାଁ ଲୋକେ ଭୟଭୀତ ହେଲେ। ସମସ୍ତେ
ମାଲତୀଙ୍କୁ କହିଲେ ଏହାକୁ ବାହାର କର। ସମସ୍ତେ ମାଲତୀଙ୍କୁ କହିଲେ ଏହାକୁ ବାହାର କର। ମାଲତୀ ଭିତରୁ ଭାଙ୍ଗିଗଲା, କିନ୍ତୁ ସେ କହିଲା ମୋ କାଲୁକୁ ଛାଡ଼ିବି ନାହିଁ। ତାନ୍ତ୍ରୀ କହିଲେ ଯଦି ତୁମେ ଏହି କୁକୁର ସହିତ ବିବାହ କରିବ ତେବେ ଅଭିଶାପ ଶେଷ ହେବ। ଗାଁରେ ଚର୍ଚ୍ଚା, କିନ୍ତୁ ମାଲତୀକୁ କିଛି ଫରକ ନ ପଡ଼ୁଥିଲା। ବିବାହର ଦିନ ଆସିଲା। ଅଗ୍ନି ସାକ୍ଷୀ ମନ୍ତ୍ର ପାଠ। ମାଲତୀ କାଲୁଙ୍କ ସହ ବିବାହ କଲା। ହଠାତ୍ ଆକାଶରେ ବିଜୁଳି, ପବନ ବେଗରେ ବହିଲା। କାଲୁର ଶରୀର ଆଲୋକିତ ହେଲା। ଧୀରେ ଧୀରେ ସେ ମଣିଷ ହେଲା। ସମସ୍ତେ ଆଶ୍ଚର୍ଯ୍ୟ। ସେ ଏବେ ଜଣେ ସୁନ୍ଦର ରାଜକୁମାର। ରାଜକୁମାର କହିଲେ ତୁମେ ମୋତେ ନୂଆ ଜୀବନ ଦେଲ। ଗାଁ ଲୋକେ ଲଜ୍ଜିତ ହେଲେ। ମାଲତୀ ରାଣୀ ହୋଇ ରହିଲା। ସତ୍ୟ, ପ୍ରେମ ଓ ଦୟା ସବୁଠାରୁ ବଡ଼ ଶକ୍ତି। ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ।